ఫ్రెండ్స్ గుడ్ మార్నింగ్ వెల్కమ్ బ్యాక్ టు మై ఛానల్ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଭଲରେ ଥିବେ ମୁଁ ବହୁତ ଭଲରେ ଅଛି ବର୍ତ୍ତମାନ ମୋ ଗାଧୁଆ ସରିଗଲା ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ମୁଁ ଟିକିଏ ସିନ୍ଦୁର ହରିକା ଲଗାଉଛି ଲଗେଇ ସାରିଲା ପରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ତ ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଜାଣିପାରିବେ ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି ଚାଲନ୍ତୁ ଦେଖିବା ଆମର ବାଡ଼ିରେ କ'ଣ କ'ଣ ସବୁ ଲଗେଇଛି ଛାତ ଉପରେ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଅଛି ଏ ଭିଡ଼ିଓରେ ହିଁ ଅଛି ଏଗୁଡ଼ା ସବୁ ହିଣ୍ଟସ୍ ଦେଇଦେଉଛି ଆପଣମାନଙ୍କୁ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁକି କ'ଣ କ'ଣ ମାନେ ତା ଭିତରେ କଣ୍ଟେଣ୍ଟ ଅଛି ତ ମୁଁ ଆପଣମାନଙ୍କୁ ଆଗରୁ ବତେଇଦେଲି ତ ଚାଲନ୍ତୁ ଦେଖିବା ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ ପୁରା ମର୍ଣ୍ଣିଂ ଟାଇମ୍ରେ ତ ଘୋଡ଼ା ଘୋଡ଼ା ପାଗ ହିଁ ରହୁଛି କିନ୍ତୁ ବହୁତ ଗରମ ଲାଗୁଛି ଆଉ ବହୁତ ଗୁଳୁଗୁଳି ହେଉଛି ତ ଏଇଟା ହେଉଛି ଆମ ଘର ଦାଣ୍ଡ ଆମର ଏଇ ଗଛ ସବୁ ଲାଗିଛି ଆଗରୁ ହିଁ ମୁଁ ମୁଣ୍ଡଟା କୁଣ୍ଡେଇ ନେଇଥାଏ କିନ୍ତୁ ଆଜି କୁଣ୍ଡେଇ ନଥିଲେ ଯେହେତୁ ତ ଚୁଟି ନ କୁଣ୍ଡେଇଲେ ତ ଜାଣିଥିବେ ଯେମିତି ଅଗଧୁଆ ଟାଇପ୍ର ଲାଗେ ତ ମୁଁ ତ ଚୁଟିଟା କୁଣ୍ଡେଇନି ତାପରେ ଆପଣମାନଙ୍କ ସହିତ କଥା ହେଉଛି ଯାହା ଅଳ୍ପ ଅଛି ଟିକେ କରିଦେବା ଦେଖନ୍ତୁ ମୋର ଚାହା ଯେହେତୁ କମ୍ ଥିଲା ତ ଚାହା ବନେଇଦେବା ସମସ୍ତେ ପିଇବେ ଏପଟେ ପରଟା ବାଇଗଣ ଆଳୁ ଭଜା ହେଇଯାଇଛି ତ ଖାଇବା ତାକୁ ଏଇନା ଫାଷ୍ଟ ଚାହା ବନେଇ ନିଏ ଆପଣ ନଦୀ ମୁଁ କୁଆଡ଼େ ପଳେଇଲି କୁଆଡ଼େ ବି ଯାଇନି ସେପଟେ ଆମର ଡ୍ୟାକ୍ଟା ଅଛି ତ ମୁଁ ସେଠୁ ଅମୁଲ ହେରିକା ନେଇ ଆସିଥିଲି ସେ ଡ୍ୟାକ୍ରେ ହିଁ ସବୁ ଥୁଆ ହେଇଛି ନା ଭଜା ଭଜା କଡ଼େଇରେ କଣ ଘୋଡ଼େଇ ଦେବି ଫୁଟିଲାଣି
आमे सकाळ खाइ सेला परे ना गोलुर मोरा सिकेट बाहर बसछु गोलु ए गोलु गोलु अडी चंडा अडी चंडा दोनो नोनो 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 हाय चलन जो ठाकुर घर को चलन जो ठाकुर घर को ममे तान गला पूजा करे पेंगे এটা আলোভেরা আছে তো ও সত্তর ওই গাছটা হয়েছে না গোলু গোলু কুয়াড়ে গেল কেন সাউন্ড কি করছি সাউন্ড সেটি পূজা হচ্ছে বা চল যা নানি পাখ চল ধানা হে নানি ঠাকুর আসন অচি দেখিবা হে ধানা আসে ও এই সে গোটে কোন গোটে ফ্রুট খাইকি না পকাইছি তার ভিতরে বুঝবা চল চল ওয়াশিং মেশিনে ড্রেস পড়ছি শুকুবা কোটা এইটা কর দেই স্পিন চল কুলারে চড়ান্তি নি ধান নামা হুয়ান্তি ঠাকু অছন্তি নামা হুয়া গলো ହେଉଛି ଚାରିଟା ସାଢେ ଚାରିଟା ଟାଇମ୍ ଆମେ ଖାଇପିଇ ସାରି ଟିକେ ରେଷ୍ଟ ନେଲା ପରେ ଆସିଲୁ ଟିକେ ପାର୍ଲର ମମିର ଥିଲା ପାର୍ଲରରେ କାମ ଆଇବ୍ରୋ ସେପାରେ କରିବା ପାଇଁକି ଆଉ ମୋର ବି ଥିଲା ଆଇବ୍ରୋ କରିବା ପାଇଁକି ରଜ ପାଇଁକି ଆଉ ତ ଆମେ ଦେଖନ୍ତୁ ଏ ପାର୍ଲରଟା ପୁରା ୟାଙ୍କରି ପାଖରେ ମୁଁ ସବୁବେଳେ କରେ ବଢ଼ିଆ ପାର୍ଲର ମାନେ ଭଲ କରନ୍ତି ସବୁ ଫେସିଆଲ ହେଉ ଆଇବ୍ରୋ তো চালন দেখি আমি পার্লারে কোন কোন সব করছি
କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଜମା ବୁଲି ଏଣୁ ଦେଖ ଆଉଟ ଅଫ୍ ବ୍ଲଗ୍ରେ ରହୁଛି।